ସମୟ ପାଇଁ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର, ପ୍ରେଜ୍ ଦ ଲର୍ଡ ଏବଂ ମୁଁ ସ୍ୱାଗତ ଜଣାଉଛି ଆଜିର ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ। ଆଜିର ବିଷୟ ହେଲା ସେବକ ଯୀଶୁ। ପ୍ରଭୁ ଯୀଶୁ ଯେତେବେଳେ ଏହି ଧରାପୃଷ୍ଠରେ ଆଜିକୁ 2023 ବର୍ଷ ପୂର୍ବରେ ଥିଲେ, ସେ କିପରି ସେବା କଲେ, ତାଙ୍କ ସେବା କାର୍ଯ୍ୟର ମାଧ୍ୟମ। ତ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ଏବଂ ଆଜିର ସେବା କାର୍ଯ୍ୟ ମଧ୍ୟରେ କ'ଣ ଅନ୍ତର ରହୁଛି, ଏହି ବିଷୟକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟର ତିନୋଟି ମୁଖ୍ୟ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଯେଉଁ ସେବା କରୁଥିଲେ, ତାଙ୍କର ସେବାର ତରିକା, ତାଙ୍କର ମାଧ୍ୟମ। ପ୍ରଥମ ମାଧ୍ୟମ ହେଲା ଶିକ୍ଷା ଏବଂ ସେଇ ଶିକ୍ଷା କିପରି ଥିଲା, ସେଇ ଶିକ୍ଷା ପ୍ରଭୁ ଯୀଶୁ ଯାହା ନିଜ ଜୀବନରେ କରୁଥିଲେ, ସେଇ ବିଷୟକୁ ଅନ୍ୟମାନଙ୍କୁ ଶିକ୍ଷା ଦେଲେ। ପ୍ରଥମରେ କାର୍ଯ୍ୟ, ତାପରେ ଶିକ୍ଷା। ପ୍ରଥମରେ ପ୍ରାକ୍ଟିକାଲ କରୁଥିଲେ, ତାପରେ ଥିଓରି ଅନ୍ୟମାନଙ୍କୁ କହୁଥିଲେ। ଦୁଇ ନମ୍ବର ବିଷୟ, ଲୋକମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥାରେ ଶାରୀରିକ, ମାନସିକ ଏବଂ ଆତ୍ମିକ ସ୍ୱାସ୍ଥ୍ୟର ସୁସ୍ଥତା ନିମନ୍ତେ ସେ କାର୍ଯ୍ୟ କରୁଥିଲେ। ଏବଂ ତିନି ନମ୍ବର ବିଷୟ ହେଲା, ପ୍ରଭୁ ଯୀଶୁ ଯେତେ ଜଣ ତାଙ୍କ ପାଖକୁ ଆସୁଥିଲେ, ସେ ସମସ୍ତଙ୍କୁ, ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲେ, ପରୋପକାର କରୁଥିଲେ। ଏଇ ତିନିଟା ବିଷୟରେ ମୁଁ ଆଜି ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ। ଏବଂ ଆଜିର ଧ୍ୟାନର ବିଷୟ ହେବ ଯୋହନ ପୁସ୍ତକ 13 ଅଧ୍ୟାୟ, ଏକ ଅଧ୍ୟାୟରୁ 13 ଅଧ୍ୟାୟର 1 ପଦରୁ 17 ପଦ ପର୍ଯ୍ୟନ୍ତ ଆମମାନେ ଆଜିର ଧ୍ୟାନ ପାଇଁ ଆମମାନେ ପଢ଼ୁଥିବା, ଯେଉଁଠାରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ରାତ୍ର ଭୋଜନ କରୁଥିବା ସମୟରେ ସେ ପ୍ରଭୁ ଯୀଶୁ ତାଙ୍କର ପାଦ ପ୍ରକ୍ଷାଳନ କରିଥିଲେ, ତାଙ୍କର ପାଦକୁ ଧୋଇ ଦେଇଥିଲେ। ସେଇ ବିଷୟକୁ ଆମେ ଦେଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଯେପରି ଆପଣମାନଙ୍କୁ ପ୍ରଥମରେ କହିଲେ, ପ୍ରଭୁ ଯୀଶୁଙ୍କର ଯେଉଁ ଶିକ୍ଷା ଥିଲା, ପ୍ରଭୁ ଯୀଶୁ ଯାହା ନିଜେ ଜୀବନରେ କରୁଥିଲେ, ସେଇ ବିଷୟକୁ ଶିକ୍ଷା ଦେଉଥିଲେ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଜୀବନ ଏବଂ ପ୍ରଭୁ ଯୀଶୁଙ୍କର ଶିକ୍ଷା ମଧ୍ୟରେ କୌଣସି ଅନ୍ତର ନଥିଲା, ସମାନ ଥିଲା। ସେ ଯେପରି କାର୍ଯ୍ୟ କରୁଥିଲେ, ସେହିପରି ଶିକ୍ଷା ମଧ୍ୟ ଥିଲେ। କିନ୍ତୁ ଆଜିର ସେବା କାର୍ଯ୍ୟର ଅନ୍ତର କ'ଣ? ଆମେ ଅନେକ ଥରେ କହିଥାଉଁ, କିନ୍ତୁ କାର୍ଯ୍ୟ କରିନଥାଉଁ। ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ଏବଂ ପ୍ରଭୁ ଯୀଶୁଙ୍କର ବାକ୍ୟ ଏବଂ ଶିକ୍ଷା ସମାନ ଥିଲା। ମୁଁ ଆପଣଙ୍କ ପାଇଁ ଗୋଟିଏ ବାକ୍ୟ, ନୂତନ ନିୟମ ପ୍ରେରିତ ପୁସ୍ତକ ଏକ ଅଧ୍ୟାୟ ପଢ଼ିବା ପାଇଁ ଚାହେଁ। ଆମେ ଯଦି ତାକୁ ହିନ୍ଦୀରେ ପଢ଼ିବା, ହିନ୍ଦୀରେ ଭଲ ଲେଖାଯାଏ। ଏଣୁ ହିନ୍ଦୀରେ ମୁଁ ଆପଣଙ୍କ ପାଇଁ ପଢ଼ିଦିଏ। प्रेरितों काम पहला अध्याय, उसका पहला पद। हे थियोफिलुस, मैंने पहली पुस्तिका उन सब बातों के विषय में लिखी जो यीशु आरंभ से करता और सिखाता रहा। प्रभु यीशु आरंभ से करता और सिखाता रहा। ଅର୍ଥାତ୍ ପ୍ରଭୁ ଯୀଶୁ ଆରମ୍ଭରେ ଯାହା କରୁଥିଲେ, ସେଇ ବିଷୟକୁ ସେ ଶିକ୍ଷା ଦେଉଥିଲେ। ଏହା ଲୂକ ତାଙ୍କର ପୁସ୍ତକ ପ୍ରେରିତ ପୁସ୍ତକରେ ସେ ଲେଖନ୍ତି, आरंभ से करता और सिखाता रहा। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଶିକ୍ଷା, ସେବାର ମାଧ୍ୟମ ଥିଲା ଶିକ୍ଷା ଏବଂ ସେଇ ଶିକ୍ଷା କିପରି ଥିଲା? ନିଜେ କରୁଥିଲେ ଏବଂ ଶିକ୍ଷା ଦେଲେ। କ'ଣ କ'ଣ ଶିକ୍ଷା ଦେଲେ? ମୁଁ ଆଜି ଆପଣଙ୍କୁ ତିନୋଟି ଶିକ୍ଷା, ଅନେକ ବିଷୟରେ ସେ ଶିକ୍ଷା ଦେଲେ। ପରମେଶ୍ୱରଙ୍କ ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ, ନର୍କ ବିଷୟରେ, ବ୍ୟବସାୟ ମଧ୍ୟରେ, ପରିବାର ବିଷୟରେ, ପିଲାମାନଙ୍କ ବିଷୟରେ, ପତି ପତ୍ନୀ ବିଷୟରେ, ଶପଥ ବିଷୟରେ, ଉପବାସ ବିଷୟରେ ଇତ୍ୟାଦି ଅନେକ ବିଷୟ ଅଛି। କିନ୍ତୁ ଆମେ ସେସବୁ ସେତେବେଳେ ଚର୍ଚ୍ଚା କରିବା ପାଇଁ ଆମ ପାଖରେ ସମୟ ବି ନାହିଁ। ସେଥିମଧ୍ୟରୁ ଯୀଶୁଙ୍କ ଶିକ୍ଷା ମଧ୍ୟରୁ ତିନୋଟି ବିଷୟ, ତିନୋଟି ଶିକ୍ଷା ବିଷୟରେ ମୁଁ ଆପଣଙ୍କ ପାଇଁ। ପ୍ରଥମରେ ପ୍ରଭୁ ଯୀଶୁ ଯେତେବେଳେ ଶିକ୍ଷା ଆରମ୍ଭ କଲେ, ପ୍ରିୟ ଲୋକମାନେ, ସେ କ'ଣ ଶିକ୍ଷା ଦେଇଥିଲେ? ଆମେ ଗୋଟିଏ ବାକ୍ୟ ପଢ଼ିବା। ପ୍ରଭୁ ଯୀଶୁ ତାଙ୍କ ଶିକ୍ଷା, ସେବା କାର୍ଯ୍ୟ, ପବ୍ଲିକ ମିନିଷ୍ଟ୍ରି ଯେଉଁଟା 30 ବର୍ଷ ପରେ ସେ ଆରମ୍ଭ କରିଥିଲେ ଏବଂ ସେ ସେବା କାର୍ଯ୍ୟ କରିବା ଆଗରୁ ଗୋଟେ 40 ଦିନର ସେ ଫାଷ୍ଟିଂ ପ୍ରାର୍ଥନା କରିଥିଲେ। 40 ଦିନ ଏବଂ 40 ରାତ ସେ ନିରାହାର ଥିଲେ। ଆମେ ଯଦି ପଢ଼ିବା ମାଥି ପୁସ୍ତକ 4 ଅଧ୍ୟାୟର 1 ପଦ, ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଏହି ଅଧ୍ୟାୟର ଆମେ ଯଦି 17 ପଦକୁ ପଢ଼ିବା, ଲେଖା ଅଛି, ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ସେହି ସମୟ ଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, "ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।" ଏହା ହେଉଛି ପ୍ରଭୁ ଯୀଶୁଙ୍କର ଆରମ୍ଭର ଶିକ୍ଷା ଥିଲା। ଆଉ ଏହା ପ୍ରତ୍ୟେକ ମନୁଷ୍ୟ ପାଇଁ, ସମସ୍ତ ଜାତିର, ସମସ୍ତ ଭାଷା, ପୁଣି ସମସ୍ତ ଦେଶର ଲୋକମାନଙ୍କ ପାଇଁ, ସମସ୍ତ ମାନବ ଜାତି ପାଇଁ ଏହା ନିତାନ୍ତ ଆବଶ୍ୟକ ଅଟେ ଏହି ଶିକ୍ଷାଟା। ଆପଣ ପଣ୍ଡିତ ଥାଆନ୍ତୁ, ଜ୍ଞାନୀ ଥାଆନ୍ତୁ, ଧନୀ ଥାଆନ୍ତୁ, ବଳବାନ ଥାଆନ୍ତୁ, ଯେ କେହି ଥାଆନ୍ତୁ, ଯଦି ମନ ପରିବର୍ତ୍ତନ କରିବେ ନାହିଁ, ପାପରୁ ଫେରି ଆସିବେ ନାହିଁ, ପରମେଶ୍ୱରଠାରୁ ଫେରି ଆସିବେ ନାହିଁ, କେବେ ମଧ୍ୟ ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଯୋଗ୍ୟ ହୋଇପାରିବେ ନାହିଁ। ଧନବାନ ଥାଇପାରନ୍ତି, ବୁଦ୍ଧିମାନ, ବଳବାନ କେହି ମଧ୍ୟ ଥାଆନ୍ତୁ, କିନ୍ତୁ ପ୍ରତ୍ୟେକ ମଣିଷକୁ, ମୋତେ ପୁଣି ଆପଣ ସମସ୍ତଙ୍କୁ, ଆମକୁ ମନକୁ ପରିବର୍ତ୍ତନ କରିବାର ଅଛି, ଜୀବନକୁ ପରିବର୍ତ୍ତନ କରିବାର ଅଛି, ପାପକୁ ଛାଡ଼ିବାର ଅଛି, ପରମେଶ୍ୱରଙ୍କ ନିକଟକୁ ଫେରିବାର ଆସୁଛି ଏବଂ ତାଙ୍କ ସହିତ ଏକ ଉତ୍ତମ ସମ୍ପର୍କ ରଖିବାର ଅଛି। ନହେଲେ ଆମେ ସ୍ୱର୍ଗ ରାଜ୍ୟରେ ତାଙ୍କ ସହିତ କିପରି ହେବା? ଯଦି ଆମେ ପୃଥିବୀ ପୃଷ୍ଠରେ ଥିବା ସମୟରେ ପରମେଶ୍ୱରଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରୁନାହୁଁ, ତ ସ୍ୱର୍ଗରେ କିପରି ରହିପାରିବା? ଅର୍ଥାତ୍ ଆମେ ଯାହା ଚାହୁଁଛୁ, ସ୍ୱର୍ଗରେ ଆମେ ପାଇବା ପାଇଁ ଚାହୁଁଛୁ, କରିବା ପାଇଁ ଚାହୁଁଛୁ, ସେଇ ସବୁ କାର୍ଯ୍ୟକୁ ବର୍ତ୍ତମାନ ଏବେ ଆମେ ଆରମ୍ଭ କରିବା କଥା। 2 ନମ୍ବର ବିଷୟ, ପ୍ରଭୁ ଯୀଶୁ ପ୍ରେମ ବିଷୟରେ କ'ଣ ଶିକ୍ଷା ଦେଇଥିଲେ? ଅନେକ ଅନେକ ଟପିକ୍ ଅଛି, କିନ୍ତୁ ଆମେ ଆଜି ପ୍ରେମ ବିଷୟରେ ଗୋଟେ ଗୋଟେ ବାକ୍ୟ ପଢ଼ିବା। ମାଥିଉ ପୁସ୍ତକ 5 ଅଧ୍ୟାୟ 43 ଏବଂ 44 ପଦ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ଲେଖା ଅଛି, "ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁଙ୍କୁ ଘୃଣା କର। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।" ଏଠାରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଶତ୍ରୁମାନଙ୍କୁ ପ୍ରେମ କର। ଆପଣମାନେ ଶୁଣିଛନ୍ତି, ପ୍ରତିବାସୀକୁ ପ୍ରେମ କର, ଶତ୍ରୁକୁ ଘୃଣା କର। ନା, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର। ଏହା କ'ଣ ସମ୍ଭବ? ଏହା ପ୍ରଭୁ ଯୀଶୁ କେବଳ ଶିଖାଇଥିଲେ କି ନା, ସେ ନିଜ ଜୀବନରେ ମଧ୍ୟ କରି କରି ଦେଖିଥିଲେ। ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆଉ ଏପରି ଧର୍ମଶାସ୍ତ୍ର ଆପଣ ପାଇପାରିବେ ନାହିଁ। ଏହି ବାଇବଲ ଆମକୁ ଶିକ୍ଷା ଦିଏ, ଯେଉଁମାନେ ତୁମକୁ ତାଡ଼ନା ଦିଅନ୍ତି, ଯେଉଁମାନେ ତୁମ ବିରୁଦ୍ଧରେ କଥା କହନ୍ତି, ଶତ୍ରୁତା କରନ୍ତି, ସେମାନଙ୍କୁ ପ୍ରେମ କର। ଆମେ ତ ନିଜର ନିଜର ଲୋକମାନଙ୍କୁ, ନିଜର ପରିବାର, ପୁଣି ରିଲେଟିଭ୍ସ ମାନଙ୍କୁ ପ୍ରେମ କରିପାରୁନାହୁଁ, ଆଉ ଆମେ କ'ଣ ଶତ୍ରୁକୁ ପ୍ରେମ କରିପାରିବା? ଯୀଶୁ ତାହା କରିଥିଲେ, ପ୍ରିୟ ଲୋକମାନେ। ଆଉ ପ୍ରଭୁ ଯୀଶୁ କହନ୍ତି, ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯଦି କେହି ଆପଣଙ୍କୁ ତାଡ଼ନା କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦିଅନ୍ତି। ଏହା ପ୍ରଭୁ ଯୀଶୁ କେବଳ ଶିକ୍ଷା ହିଁ ନୁହେଁ, ତାଙ୍କ ଜୀବନରେ ପ୍ରମାଣ କରିଥିଲେ। ଆମେ ଯଦି ଗୋଟେ ବାକ୍ୟ ପଢ଼ିବା କ୍ଷମା ବିଷୟରେ, ଲୂକ ସୁସମାଚାର ତାର 23 ଅଧ୍ୟାୟକୁ ଯିବା ମାନେ ତାର 34 ପଦକୁ ଆମେ ପଢ଼ିବା। କେତେବେଳେ ଘଟଣା? ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶାର୍ପିତ କରାହେଇଛି, କ୍ରୁଶରେ ଚଢ଼ାଯିବା ଆଗରୁ ପ୍ରଭୁ ଯୀଶୁଙ୍କୁ 39 କୋଡ଼ା ମରା ହେଇଛି। ତାଙ୍କ ଶରୀରର ମାଂସ ବାହାରି ଯାଇଛି, ଶରୀର ରକ୍ତାକ୍ତ ହେଇଯାଇଛି। ଏହିପରି ଅବସ୍ଥାରେ ତାଙ୍କୁ ଉଲଙ୍ଗ ଅବସ୍ଥାରେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ବାନ୍ଧି ଦେଇଛନ୍ତି। ମୁଣ୍ଡରେ କଣ୍ଟାର ମୁକୁଟ ବାନ୍ଧି ଦେଇଛନ୍ତି। ରକ୍ତ ବାହାରୁଛି। ହାତରେ କିଲା ମରା ହେଇଛି, ପାଦରେ କିଲା ମରା ହେଇଛି। ଏହିପରି ଅବସ୍ଥାରେ ପ୍ରଭୁ ଯୀଶୁ କ'ଣ କହିଲେ ଶୁଣନ୍ତୁ। ଯେତେବେଳେ ଆମ ଜୀବନରେ ସମସ୍ୟା ନାହିଁ, ସେତେବେଳେ ଆମେ ଅନ୍ୟମାନଙ୍କୁ ପ୍ରେମ କରିବାର ସହଜ। କିନ୍ତୁ କିଏ ଆମକୁ ମାରୁଛି, କିଏ ଆମକୁ ତାଡ଼ନା କରୁଛି, ସେ ସମୟରେ କ'ଣ ଆପଣ ତାକୁ ପ୍ରେମ କରିପାରିବେ? ହଁ, ପ୍ରିୟ ବନ୍ଧୁ ଲୋକମାନେ, ଏହା ପ୍ରଭୁ ଯୀଶୁ କରିଥିଲେ। ଅର୍ଥାତ୍ ଯେଉଁ ଶିକ୍ଷା ଦେଲେ, ତାହା ମଧ୍ୟ ସେ ନିଜେ କରିଥିଲେ। ସେତେବେଳେ ଯୀଶୁ କହିଲେ, "ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଯେଉଁ ଶିକ୍ଷା ଦେଇଥିଲେ, ଶତ୍ରୁକୁ ପ୍ରେମ କର, ଏବେ ଦେଖନ୍ତୁ, ଯେଉଁମାନେ ତାଙ୍କୁ ମାରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆପଣ ଏହା କ'ଣ କରିପାରିବେ? କରିବା କଥା। ଯୀଶୁ କହିଲେ, "ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ଶତ୍ରୁମାନଙ୍କୁ ସେ ପ୍ରେମ କରୁଛନ୍ତି। ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଶତ୍ରୁମାନଙ୍କ ପାଇଁ କ୍ଷମା ଦେବା ପାଇଁ ପିତାଙ୍କ ଠାରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହିପରି ପ୍ରଭୁ ଯୀଶୁ ସେବା କରିଥିଲେ। ଆଜି ଆମେ କିପରି ସେବା କରୁଛୁ? ଆମେ କେବଳ କହିଦେବା, କିନ୍ତୁ ଅନେକ ସମୟରେ ଆମେ ନିଜର ଲୋକମାନଙ୍କ ସହିତ, ନିଜ ପରିବାର ସହିତ, ନିଜର ପଡ଼ୋଶୀମାନଙ୍କ ସହିତ ଆମେ ପ୍ରେମ କରିପାରୁନାହୁଁ। ତ ଶତ୍ରୁକୁ କ'ଣ କହିବା? ମୋତେ କିଏ ମାରିଦେଲା, ମୋର କିଏ ଅନିଷ୍ଟ କରୁଛି, ଆମେ ତୁରନ୍ତ ଗୁସ୍ସା ହେଇଯାଉଛୁ, ଆମେ କହିଦେଉଛୁ। କିନ୍ତୁ ପ୍ରଭୁ ଯୀଶୁ ସେପରି ନଥିଲେ। ପ୍ରିୟ ଲୋକମାନେ, ସେ ପ୍ରକୃତରେ 100% ଜଣେ ମଣିଷ ଥିଲେ, 100% ସେ ଈଶ୍ୱରୀୟ ବ୍ୟକ୍ତି ଥିଲେ। ଏଣୁ ମଣିଷ ଥିବା ସତ୍ତ୍ୱେ ସେ କେବେ ମଧ୍ୟ ସେ ପାପ କଲେ ନାହିଁ, କିନ୍ତୁ ପାପୀମାନଙ୍କ ନିମନ୍ତେ ସେ ପ୍ରାଣ ଦେଲେ। ଏହା ଥିଲା ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟର ପ୍ରଥମ ବିଷୟ ହେଲା, ପ୍ରିୟ ଲୋକମାନେ, ଶିକ୍ଷା। ଏବଂ ତାଙ୍କର ଶିକ୍ଷା, ସେ ଯାହା କରୁଥିଲେ ତାହା ଅନ୍ୟମାନଙ୍କୁ ଶିକ୍ଷା ଦେଲେ। ଆମେମାନେ 2 ନମ୍ବର ବିଷୟ ଦେଖିବା। ଶାରୀରିକ, ମାନସିକ ଏବଂ ଆତ୍ମିକ ସୁସ୍ଥତା ଯେଉଁମାନେ ତାଙ୍କ ନିକଟକୁ ଆସୁଥିଲେ, ସେମାନେ କରୁଥିଲେ। ପ୍ରିୟ ଲୋକମାନେ, ଆମେ ବର୍ତ୍ତମାନ ପଢ଼ିବା ମାର୍କ ପୁସ୍ତକ 2 ଅଧ୍ୟାୟର 1ରୁ 12 ପଦକୁ ପଢ଼ିବା। ମୁଁ ଅଳ୍ପ ପଢ଼ିବି, ସମୟ ପାଖରେ କମ୍ ଅଛି। ମାର୍କ ପୁସ୍ତକ 2 ଅଧ୍ୟାୟ। କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୂମରେ ପ୍ରବେଶ କରନ୍ତେ, ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକୁ ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଅଣା ନ ପାରିବାରୁ ସେ ଯେଉଁ ସ୍ଥାନ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ପ୍ରିୟ ଲୋକମାନେ, ପକ୍ଷାଘାତୀ ଲୋକକୁ ଯୀଶୁଙ୍କ ସମ୍ମୁଖରେ ଯେତେବେଳେ ଓହ୍ଲାଇ ଦିଆଗଲା, ସେତେବେଳେ ଯୀଶୁ ସେମାନଙ୍କର ବିଶ୍ୱାସକୁ ଦେଖି ପ୍ରଭୁ ଯୀଶୁ ତାକୁ କ'ଣ କହିଲେ? "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ପ୍ରିୟ ଲୋକମାନେ, ପାପ କ୍ଷମା କରିବାର ଅଧିକାର କାହା ପାଖରେ ଅଛି? କେବଳ ଜଣେ ବ୍ୟକ୍ତି କହିପାରିବେ, ସେ ହେଲେ ପରମେଶ୍ୱର। କିନ୍ତୁ ଏଠାରେ ଯୀଶୁ ପାପ କ୍ଷମା କରୁଛନ୍ତି। ହେଲେ ସେ କିଏ? ସେ ପରମେଶ୍ୱର ଅଟନ୍ତି। ଶାସ୍ତ୍ରୀମାନେ ଚର୍ଚ୍ଚା କଲେ। କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, "ଏ ଲୋକ କାହିଁକି ଏପରି କରୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣକ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କେହି ପାପ କ୍ଷମା କରିପାରେ?" ସେତେବେଳେ ସେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହି କ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, "ତୁମେମାନେ ଆପଣା ଆପଣା ମନରେ କାହିଁକି ଏହି ସମସ୍ତ ତର୍କ ବିତର୍କ କରୁଅଛ? କ'ଣ ସହଜ, ପକ୍ଷାଘାତ ରୋଗୀକୁ ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିମ୍ବା ଉଠ, ତୁମର ଖଟିଆ ଘେନି ଚାଲ ବୋଲି କହିବା? ଆପଣମାନେ କହନ୍ତୁ, କ'ଣ ସହଜ? ତୋର ପାପ କ୍ଷମା କରାଗଲା, ଏହା ସହଜ, କିମ୍ବା ଉଠ ଆଉ ତୁମର ଖଟିଆ ଘେନି ଚାଲିଯା, ଏହା କହିବା ସହଜ? ଏମାନଙ୍କ ଭିତରୁ କୋଇଟା ମଧ୍ୟ ସହଜ ନାହିଁ। ପ୍ରିୟ ଲୋକମାନେ, ଆପଣ କାହାର ପାପ କ୍ଷମା କରିପାରିବେ? ଜଣେ ଅସୁସ୍ଥ ବ୍ୟକ୍ତି, ପକ୍ଷାଘାତୀ ରୋଗୀକୁ ଉଠ ଆପଣ କହିପାରିବେ? କହି ତ ପାରିବେ, କିନ୍ତୁ ସେ ବ୍ୟକ୍ତି ଉଠିବ ଶକ୍ତି ଅଛି? ପ୍ରିୟ ଲୋକମାନେ, ଏଠାରେ ତାପରେ ଯୀଶୁ କହିଲେ, "କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତୀ ରୋଗୀଙ୍କୁ କହିଲେ, ମୁଁ ତୁମକୁ କହୁଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯା।" ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, "ଆମେମାନେ ଏପରି କେବେ ହେଁ ଦେଖିନଥିଲୁ।" ପ୍ରିୟ ଲୋକମାନେ, ସେଇ ପକ୍ଷାଘାତୀ ରୋଗୀ ସୁସ୍ଥ ହେବାର କାରଣ କ'ଣ ଥିଲା? ତାର କାରଣ ଥିଲା, ରୋଗ ହେବାର ଗୋଟେ କାରଣ ହେଲା, ଜାଣନ୍ତୁ, ପାପ ଦ୍ୱାରା ରୋଗ ଆସିଥାଏ। ଏଣୁ ସେ ଲୋକ କ'ଣ ଚାହୁଁଛି? କେତେବେଳେ ମୁଁ ସୁସ୍ଥ ହେବି। ଆଉ ଲୋକମାନେ କାହିଁକି ଆସିଥିଲେ? ସୁସ୍ଥ ହେବା ପାଇଁ ଆଣିଥିଲେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କଲେ? ପ୍ରଥମରେ କହିଲେ, "ତୋର ପାପ କ୍ଷମା କରାଗଲା।" ଏଣୁ ପ୍ରିୟ ଲୋକମାନେ, ଏହା ମନୁଷ୍ୟର ପ୍ରଥମ ଆବଶ୍ୟକତା ଅଛି। କିନ୍ତୁ ମଣିଷ କ'ଣ, ମୁଁ କିପରି ସୁସ୍ଥ ହେଇଯିବି, ମୁଁ ଚାଲିପାରୁନାହିଁ, ମୋର ପାରାଲାଇଜ୍ ଅଛି କହେ। କିନ୍ତୁ ଯୀଶୁ କହେ, ତୋର ପାପ କ୍ଷମା କରାଗଲା। ଏହା ମନୁଷ୍ୟର ମୁଖ୍ୟ ଆବଶ୍ୟକତା ଅଟେ, ପ୍ରିୟ ଲୋକମାନେ। ଏବଂ ଦ୍ୱିତୀୟ ଆବଶ୍ୟକତା ହେଉଛି ପକ୍ଷାଘାତରୁ ସୁସ୍ଥ ହେବା। ପ୍ରଭୁଙ୍କ ନାମର ଧନ୍ୟବାଦ। ସେଇ ଲୋକର ପାପ କ୍ଷମା ହେବା ଯୋଗୁଁ ସେ ସୁସ୍ଥ ହେଇକି ସେ ଚାଲିଗଲା। ଏଣୁ ଲୋକମାନେ ଶିକ୍ଷା ମାଧ୍ୟ ପ୍ରଭୁ ଯୀଶୁ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ସେବା କରୁଥିଲେ। ଏହା ଏଠାରେ ଦେଖନ୍ତୁ, ତାର ଆତ୍ମିକ ସୁସ୍ଥତା ହେଇଗଲା, ପାପ କ୍ଷମା ହେଇଗଲା, ପାପର ଦଣ୍ଡ ପାଇବ ନାହିଁ, ସେ ଅନନ୍ତ ଜୀବନ ପାଇବ, ସେ ଆରୋଗ୍ୟ ମଧ୍ୟ ହେଲା। ଏହିପରି ପ୍ରଭୁ ଯୀଶୁ ସେବା କରୁଥିଲେ। ତାପରେ ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲେ। ଆମେ ଯଦି ପଢ଼ିବା, ମାଥ୍ୟୁ ପୁସ୍ତକ ବାହାର କରନ୍ତୁ ମୋ ସହିତ, ନହେଲେ ମୁଁ ଆପଣଙ୍କ ପାଇଁ ପଢ଼ିଦେବି। ମାଥ୍ୟୁ ପୁସ୍ତକ 14 ଅଧ୍ୟାୟ 17 ଏବଂ 19 ପଦକୁ ଆମେ ପଢ଼ିବା। ମାଥ୍ୟୁ ପୁସ୍ତକ 14 ଅଧ୍ୟାୟ 17 ଏବଂ 19 ପଦ ପଢ଼ିବା। ଏଠାରେ କୋଉ ବିଷୟରେ ଲେଖା ଅଛି? ପାଞ୍ଚ ରୋଟି ଏବଂ ଦୁଇଟି ମାଛ ବିଷୟରେ ଲେଖା ଅଛି। 5000 ଲୋକମାନେ ଖାଇଲେ। 3 ଦିନ ପର୍ଯ୍ୟନ୍ତ ସେମାନେ ପ୍ରଭୁ ଯୀଶୁଙ୍କର ଶିକ୍ଷା ଶୁଣୁଛନ୍ତି। ଜଣେ ବାଳକ ପାଖରେ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ ନିଜ ଖାଇବା ପାଇଁ ଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କୁ ତାହା ସେ ଅର୍ପଣ କରିଛି। ପ୍ରିୟ ଲୋକମାନେ, ପଢ଼ିବା। ସେମାନେ ତାଙ୍କୁ କହିଲେ, ଆମମାନଙ୍କ ଏଠାରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପୁଣି ସେ ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉଦ୍ଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ିକୁ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ଦେଲେ। ଏଠାରେ ପ୍ରଭୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଥିବା ସମୟରେ 3 ଦିନ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ସମ୍ମୁଖରେ ବସିଛନ୍ତି। ସେମାନେ ଭୋକରେ ଅଛନ୍ତି। ଶିକ୍ଷା ତ ଦେଲେ, କିନ୍ତୁ ସେମାନେ ଭୋକରେ ତାଙ୍କୁ ପଠାଇ ନାହାନ୍ତି। ପ୍ରିୟ ଲୋକମାନେ, ତାଙ୍କର ଆବଶ୍ୟକତା ସେ ପୂର୍ଣ୍ଣ କରିଅଛନ୍ତି। ସୋ ପ୍ରଭୁ ଯୀଶୁ ପରୋପକାର କରୁଥିଲେ, ସେବା କରୁଥିଲେ, ଏଠାରୁ ଆମେ ଜାଣିପାରିବା। କିନ୍ତୁ ଆଜି ଆମର ମୂଳ ବିଷୟ ପଢ଼ିବା ମାନେ ଯୋହନ ପୁସ୍ତକ 13 ଅଧ୍ୟାୟ 1 ପଦରୁ 17 ପର୍ଯ୍ୟନ୍ତ। ବାହାର କରନ୍ତୁ ମୋ ସହିତ। ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 1 ପଦରୁ 17 ପର୍ଯ୍ୟନ୍ତ। ଆଜିର ଆମର ଏହା ମୂଳ ଶିକ୍ଷାର ବିଷୟ ରହିବ, ଶିଷ୍ୟମାନଙ୍କ ପାଦ ପ୍ରକ୍ଷାଳନ। ମୁଁ ପଢ଼ୁଛି। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି, ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟତର ଯିହୁଦାର ହୃଦୟରେ ଯୀଶୁକୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ। ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି, ତାହା ତୁମ୍ଭେ ଏବେ ଜାଣ ନାହିଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇ ଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋହର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଏ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାକୁ ଜାଣିଥିଲେ। ଅତଏବ ସେ କହିଲେ, ତୁମେମାନେ ସମସ୍ତେ ଶୁଚି ନୁହଁ। ତତ୍ପରେ ସେ ସେମାନଙ୍କ ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, "ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି, ତାହା କି ତୁମେମାନେ ବୁଝୁଅଛ? ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ।" ପ୍ରଭୁ ଏହି ପଠିତ ବାକ୍ୟ ଶ୍ରବଣରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବା। 13ର ଗୋଟେ ପ୍ରଥମ ଲେଖା ଅଛି, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ଉପସ୍ଥିତ ଜାଣି। ଅର୍ଥାତ୍ ନିସ୍ତାର ପର୍ବର ଆଗରୁ, ନିସ୍ତାର ପର୍ବ ହେବା ପୂର୍ବରୁ ଏଇ ଘଟଣା ଶିଷ୍ୟମାନଙ୍କ ସହିତ ପ୍ରଭୁ କରୁଛନ୍ତି। ଆଉ ରାତ୍ରି ଭୋଜ ସମୟରେ, ଯେତେବେଳେ ରାତ୍ରି ଭୋଜ ସମୟରେ ପ୍ରଭୁ ଯୀଶୁ, ଏହା ନିସ୍ତାର ପର୍ବ ହେବା ଆଗରୁ। ଏ ନିସ୍ତାର ପର୍ବ କ'ଣ? ନିସ୍ତାର ପର୍ବକୁ ଅଂଗ୍ରେଜୀ ଭାଷାରେ ତାକୁ ପାସ୍ ଓଭର କୁହାଯାଏ। ହିନ୍ଦୀ ଭାଷା ତାକୁ ଫସକ ପର୍ବ କହନ୍ତି। ହେଲା, ଏଇ ପର୍ବଟା କ'ଣ? ଇସ୍ରାଏଲ ଲୋକମାନେ, ପ୍ରିୟ ଲୋକମାନେ, ଆମେ ଯଦି ପଢ଼ିବା, ଇସ୍ରାଏଲ ଲୋକମାନେ 430 ବର୍ଷ ପର୍ଯ୍ୟନ୍ତ ମିଶର ଦେଶରେ ସେମାନେ ଗୁଲାମୀ ଅବସ୍ଥାରେ ଥିଲେ। ଆମେ ଯଦି ପଢ଼ିବା ଯାତ୍ରା ପୁସ୍ତକ 12 ଅଧ୍ୟାୟ 40 ପଦରେ, 40ରୁ 41 ପଦ ପର୍ଯ୍ୟନ୍ତ, ଇସ୍ରାଏଲ ଲୋକମାନେ ମିଶର ଦେଶରେ ପ୍ରାୟ 430 ବର୍ଷ ପର୍ଯ୍ୟନ୍ତ ସେମାନେ ସ୍ଲେଭରି, ଗୁଲାମ, କ୍ରୀତ ଦାସ ଭାବରେ ରହୁଥିଲେ। ସେଠାରେ ସେମାନେ କାମ କରୁଥିଲେ, ଇଟା ବନାଉଥିଲେ। ସେମାନଙ୍କ ପାଖରେ କିଛି ଆରାମ କରିବାର ମଧ୍ୟ ସମୟ ନଥିଲା। ସେତେବେଳେ ସେମାନେ ସଦାପ୍ରଭୁଠାରେ ସେମାନେ ଚିତ୍କାର କଲେ। ସଦାପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ ଆଉ ମୋଶାଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ପଠାଇଥିଲେ। ଫାରୋ ଶୀଘ୍ର ସେମାନଙ୍କୁ ଛାଡ଼ୁନଥିଲା। ମିଶର ଦେଶରେ ପରମେଶ୍ୱର ଦଶ ଦଶ ବଡ଼ ବଡ଼ ବିପତ୍ତିକୁ ପଠାଇଲେ। ପାଣି ରକ୍ତବର୍ଣ୍ଣ ହେବା, ମେଣ୍ଡକ ହେବା, ବଏଲ୍ସ ଆଉ ଓଲେକା ବର୍ଷା, କୁଆପଥରର ବର୍ଷା, ଏହିପରି 10ଟା ବିପତ୍ତି ହେଲା। ଶେଷ ବିପତ୍ତି ପ୍ରଥମ ସନ୍ତାନର, ପ୍ରଥମ ଜାତ ପଶୁ ଏବଂ ମଣିଷର ମୃତ୍ୟୁ ହେଲା। ତାପରେ ଫାରୋନ ରାଜା ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେଲା ଆଉ ପରମେଶ୍ୱର ସେମାନଙ୍କୁ ଗୋଟେ ବିଧି ଦେଲେ। ଆମେ ଯଦି ପଢ଼ିବା, ଯାତ୍ରା ପୁସ୍ତକ 12 ଅଧ୍ୟାୟ ବାହାର କରନ୍ତୁ। ବେଶୀ ପଢ଼ିବା ନାହିଁ, ଆମେ ଟିକେ ଅଳ୍ପ ପଢ଼ିବା, ଆମ ପାଖରେ ସମୟ କମ୍ ଅଛି। ଯାତ୍ରା ପୁସ୍ତକ 12 ଅଧ୍ୟାୟ ଖାଲି ଟିକେ ଦେଖିନେବା। 12 ଅଧ୍ୟାୟର ଟିକେ ମୁଁ ପଢ଼ୁଛି, 5 ପଦ, 6 ପଦ ପଢ଼ୁଛି। ତ ପ୍ରଭୁ ସେମାନଙ୍କୁ ଗୋଟେ ବିଧି ଦେଇଥିଲେ। କ'ଣ ବିଧି? "ତୁମେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ। ତାହା ନିର୍ଦ୍ଦୋଷ, ଏକ ବର୍ଷୀୟ ଓ ପୁଂ ଶାବକ ହେବ।" ପ୍ରଭୁ ସେମାନଙ୍କୁ ଗୋଟେ ବିଧି ଦେଇଥିଲେ। କ'ଣ? ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ ଏବଂ ସେ ନିର୍ଦ୍ଦୋଷ ହୋଇଥିବ ଏବଂ ସେ ଏକ ବର୍ଷ ପୁଂ ଶାବକ ହେବ। ଅର୍ଥାତ୍ ଗୋଟେ ମେଷ ନେବ ତୁମେ, ମେଷ ଶାବକ ନେବ ଆଉ ତାକୁ ତୁମେ ବଳିଦାନ କରିବ। ତାର ରକ୍ତକୁ ନେଇକରି ତୁମେ ଯେଉଁ ଘରେ ରହୁଛ, ତାର ବାଜୁ ବନ୍ଧରେ ତମ ରକ୍ତକୁ ଲଗାଇବ। ଯେତେବେଳେ ଈଶ୍ୱର ପରମେଶ୍ୱରଠାରୁ ସଂହାର କରିବାର ଦୂତ ଆସିବ, ସେ ଘରକୁ ଦେଖିଲା ପରେ ଆଗେ ଛାଡ଼ିକରି ସେ ଚାଲିଯିବ, ପାସ୍ ଓଭର, ଅତିକ୍ରମ କରିବ। ଆଉ ସେଦିନ ସମସ୍ତ ଇସ୍ରାଏଲ ଲୋକମାନେ ସେଇ ବିଧିକୁ ସେମାନେ ପାଳନ କଲେ, ବିଶ୍ୱାସ କଲେ ଏବଂ ପାଳନ କଲେ। ଅର୍ଥାତ୍ ତାଙ୍କର ଜ୍ୟେଷ୍ଠ ସନ୍ତାନର ମୃତ୍ୟୁ ବଦଳରେ ସେମାନେ ଗୋଟେ ମେଷକୁ, ନିର୍ଦ୍ଦୋଷ ମେଷକୁ ସେ ଦେଲେ। ସେଦିନ ସେମାନେ ରକ୍ଷା ପାଇଲେ ଆଉ ସେଇଦିନ ସେମାନେ ମିଶର ଦେଶରୁ ବାହାରି ଯାଇଥିଲେ। ଆଉ ମିଶରର ସମସ୍ତ ମିଶ୍ର ଲୋକ, ରାଜାଠାରୁ ସମସ୍ତ ପରିବାରର ପ୍ରଥମ ଜାତ ସନ୍ତାନର ମୃତ୍ୟୁ ହୋଇଥିଲା। ତାପରେ ମିଶର ରାଜା ସେମାନଙ୍କୁ ଛାଡ଼ିଦେଲା। ଏଇ ଦିନକୁ ଇସ୍ରାଏଲ ମାନେ ସେମାନେ ସ୍ମରଣ କରନ୍ତି ଏବଂ ପାଳନ କରନ୍ତି। ଏବଂ ଏହି ସମୟ ଆମେ ଏଠାରେ ଯେଉଁ ମାର୍ଚ୍ଚ ଏବଂ ଅପ୍ରିଲ ମାସ କରୁଛୁ, ଏହା ତାଙ୍କର ନିଶାନ ମାସର 15 ତାରିଖ ଠାରୁ ସେମାନେ 21 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ସେମାନେ ଏଇ ଦିବସକୁ, ସେମାନେ ନିସ୍ତାର ପର୍ବକୁ ସେମାନେ ପାଳନ କରିଥାନ୍ତି। ଆଉ କେତେବେଳେ କରିବେ ଦେଖନ୍ତୁ, ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ। ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବ। ଏଣୁ ପ୍ରିୟ ଲୋକମାନେ, ଏଇ ପର୍ବକୁ ଇସ୍ରାଏଲ ଲୋକମାନେ ପାଳନ କରନ୍ତି, ସ୍ମରଣ କରନ୍ତି 7 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। ଏହି ସମୟରେ ସେମାନେ କ'ଣ କରନ୍ତି, ମୁଁ ଆପଣ କରିବା ପାଇଁ ଚାହେଁ। ଆଉ ସେହି ରାତିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ତୁମେମାନେ ସେହି ମାଂସ ଅପକ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। ପୁଣି ପ୍ରଭାତ ଯାଏ ତାହାର କିଛି ରଖିବ ନାହିଁ। ଯେବେ ପ୍ରଭାତ ପର୍ଯ୍ୟନ୍ତ କିଛି ଅବଶିଷ୍ଟ ରହିବ, ତାହା ଅଗ୍ନିରେ ଭସ୍ମସାତ କରିବ। ଏହି ପ୍ରକାର ତୁମେ ତାହା ଭୋଜନ କରିବ, ଅର୍ଥାତ୍ କଟି ବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ହୋଇ ଭୋଜନ କରିବ। ଏହା ସଦା ପ୍ରଭୁଙ୍କର ନିସ୍ତାର ପର୍ବ। ଏହି ପର୍ବକୁ ସେମାନେ ପାଳନ କରୁଥିଲେ। କେଉଁମାନେ? ଇସ୍ରାଏଲ ଲୋକମାନେ ସ୍ମରଣ କରୁଥିଲେ। ସେମାନେ ମୁକ୍ତିର ଦିନ ଥିଲା। ପ୍ରିୟ ଲୋକମାନେ, story of redemption from slavery is the master story of the Jewish people. ଏହା ଇସ୍ରାଏଲ ଲୋକମାନଙ୍କର ମାଷ୍ଟର ଷ୍ଟୋରି, ମୂଳ ପ୍ରସଙ୍ଗ, ମୂଳ ବିଷୟ ଷ୍ଟୋରିଟା। 430 ବର୍ଷ ଗୁଲାମରେ ରହିଲା ପରେ ପରମେଶ୍ୱର ସେମାନଙ୍କୁ ମୁକ୍ତ କରିଥିଲେ। ଆମେ ଏଠାରେ ଯେପରି 15 ଅଗଷ୍ଟକୁ ମନେଇଥାଉ, ଭାରତର ଲୋକମାନେ, 15 ଅଗଷ୍ଟ 1947 ଆମ ଦେଶ ଅଂଗ୍ରେଜମାନଙ୍କ କବଳରୁ ଉଦ୍ଧାର ମୁକ୍ତି ପାଇଥିଲା, ଆଜାଦ ହେଇଥିଲା। ସେଦିନକୁ ଆମେ ପାଳନ ଇଣ୍ଡିପେଣ୍ଡେଣ୍ଟ ଡେ ଉପରେ ପାଳନ କରିଥାଉ। ଠିକ୍ ସେହିପରି ଦିନଟା ଇସ୍ରାଏଲମାନଙ୍କ ନିମନ୍ତେ ମିଶରର ଦେଶର ଗୁଲାମୀରୁ ସେମାନେ ଆଜାଦ ହେଇଥିଲେ। ଏଣୁ ସେଇ ଦିନକୁ ସେମାନେ ପାଳନ କରନ୍ତି। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହାର ଆତ୍ମିକ ଅର୍ଥ ମିଶର ଦେଶ ଏଇ ଦୁନିଆକୁ ଦର୍ଶାଏ। ଫାରୋ ଶୈତାନର ପ୍ରତୀକ। ସେମାନେ ଦାସତ୍ୱର ବନ୍ଧନରେ ଥିଲେ। ଆଜି ମଧ୍ୟ ଲୋକମାନେ ପାପର ବନ୍ଧନରେ ଅଛନ୍ତି। ସେ ନିର୍ଦ୍ଦୋଷ ମେମ୍ନା, एक वर्ष का ମେମ୍ନା, ପୁରୁଷ ମେମ୍ନା ହେଇଥିବ ଶାବକ। ଦେଖନ୍ତୁ କ'ଣ ଲେଖା ଅଛି, ଏକ ବର୍ଷୀୟ ପୁଂ ଶାବକ ହେବ ଏବଂ ସେ ପୁଂ ଶାବକ ପ୍ରଭୁ ଯୀଶୁଙ୍କର ପ୍ରତୀକ ଅଟେ। ପ୍ରିୟ ଲୋକମାନେ, ଏହା ପ୍ରଭୁ ଯୀଶୁ କ୍ରୁଶ ବିଦ୍ଧର ଆଗର ଘଟଣା। ଯୀଶୁ ଆଉ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟ ସହିତ ସେମାନେ ରାତ୍ର ଭୋଜନ କରୁଛନ୍ତି। ଆଉ ନିସ୍ତାର ପର୍ବ ଯେଉଁ ବଳିଦାନ ହେବାର ଅଛି, ଯେଉଁ ମେଷ, ସେ ନିଜେ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଅଟନ୍ତି। ଏଣୁ ଶିଷ୍ୟମାନଙ୍କ ସହିତ ସେ କ'ଣ କହୁଛି, ଆସନ୍ତୁ ଆମେ ପଢ଼ିବା। ଆମେ କେଉଁଠାରୁ ପଢ଼ିଥିଲୁ? ଆମେ ଯୋହନ ପୁସ୍ତକରୁ ପଢ଼ିଥିଲୁ ନା, 13 ଅଧ୍ୟାୟରୁ। ଆସନ୍ତୁ ପଢ଼ିବା, ବାହାର କରନ୍ତୁ। ଓକେ। ଆଉ ରାତ୍ରି ଭୋଜନ ସମୟରେ ସେତେବେଳେ ଶୟତାନ ସିମନଙ୍କ ପୁତ୍ର ଇସ୍କାରିୟତ ଯିହୁଦାର ହୃଦୟରେ ଯୀଶୁଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା। ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ଯିହୁଦୀମାନଙ୍କର ପରମ୍ପରା ଅନୁସାରେ, ପ୍ରିୟ ଲୋକମାନେ, ପ୍ରତ୍ୟେକ ଘରେ ଯଦି କିଏ ମେହମାନ ଆସନ୍ତି, ସେ କୁଣିଆମାନଙ୍କୁ ପାଦ ପ୍ରକ୍ଷାଳନ କରାଯାଏ। ଆଉ ସେ କାର୍ଯ୍ୟ କି କରିଥାଏ? ସେଇ ଘରର ଦାସ, ଯେଉଁ ସାର୍ଭେଣ୍ଟ ଥିବ। ଏଣୁ ଘର ସମ୍ମୁଖରେ ଗୋଟେ ଜାର୍ ଥିବ, ଷ୍ଟୋନ୍ର ପଥର ଥିବ, ତାଠାରେ ପାଣି ଭରା ହେଇଥିବ। ଆଉ ଯେଉଁ ଘର ଯେଉଁ ସାର୍ଭେଣ୍ଟ ଥିବ, ସେ ମେହମାନମାନଙ୍କର ପାଦ ଧୋଇକରି ସେ ପାଦକୁ ପୋଛିବା କାମ ଥିଲା। ଏଣୁ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ରାତ୍ର ଭୋଜନ ସମୟରେ ଦେଖିଲେ, ପ୍ରଭୁ ଯୀଶୁଙ୍କ ପାଖରେ, ତାଙ୍କ ପାଖରେ କେହି ମଧ୍ୟ ସାର୍ଭେଣ୍ଟ ନଥିଲେ। ଏଣୁ ପ୍ରଭୁ ଯୀଶୁ ନିଜେ କ'ଣ କଲେ? ଗାମୁଛା ନେଲେ, ଅଣ୍ଟାରେ ବାନ୍ଧିଲେ, ପାଣିକୁ ନେଲେ, ଶିଷ୍ୟମାନଙ୍କର ପାଦକୁ ଧୋଇ ଦେଉଛନ୍ତି ଏବଂ ତାଙ୍କର ପାଦକୁ ପୋଛୁଛନ୍ତି। ଏଣୁ ପ୍ରିୟ ପ୍ରଭୁ ଯୀଶୁ, ଏହା ଦେଖ, ପ୍ରଭୁ ଯୀଶୁଙ୍କର ନମ୍ରତା କାର୍ଯ୍ୟକୁ ଦେଖନ୍ତୁ। ପ୍ରଭୁ ଯୀଶୁ କିଏ? ସେ ଶିଷ୍ୟମାନଙ୍କର ସେ ଗୁରୁ, ଶିଷ୍ୟମାନଙ୍କ ପ୍ରଭୁ ଅଟନ୍ତି ଏବଂ ସେ ଏଇ ଜଗତର ସୃଷ୍ଟିକର୍ତ୍ତା ମଧ୍ୟ ଅଟନ୍ତି। ସୃଷ୍ଟିକର୍ତ୍ତା ନିଜେ ସୃଷ୍ଟ କରିଥିବା ମଣିଷର ପାଦ ଧୋଉଛନ୍ତି। ଆମେ ଅନେକ ସମୟରେ କିଛି କାମ କରିବା ପାଇଁ, ହଁ, ମୁଁ ଏତେ ବଡ଼ ଲୋକ, ମୁଁ କାମ କରିବି। ଆମେ କି ପ୍ରକାର, ମୁଁ କାମ କରିବି, ମୁଁ ଝାଡ଼ୁ ମାରିବି। ଆମେ ଅନେକ ସମୟରେ ଲୋକମାନଙ୍କୁ ସେବା କରିବା ପାଇଁ ଅନ୍ୟମାନଙ୍କ ସମୟରେ ଆମେ ଆମେ ନିଜକୁ ନତ କରିନଥାଉ। ପ୍ରଭୁ ଯୀଶୁ ଦେଖନ୍ତୁ, ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାଙ୍କୁ କହିଲେ, "ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ମୁଁ ଯାହା କରୁଅଛି, ତାହା ତୁମେ ଏବେ ଜାଣୁନାହିଁ, ତୁମେ ଏବେ ଜାଣୁନାହ, କିନ୍ତୁ ପରେ ବୁଝିବ।" ପିତର ତାଙ୍କୁ କହିଲେ, "ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ।" ଏଣୁ ପ୍ରଥମରେ ପାଦକୁ ସେମାନେ ଧୋଇଦେଲେ। ସେ ମନା କରୁଛନ୍ତି, କଦାପି ନୁହେଁ। ଯୀଶୁ ତାକୁ କ'ଣ କହିଲେ? "ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ନାହିଁ।" ପ୍ରଭୁ, ଆମେ ଯଦି ପରମେଶ୍ୱରଙ୍କ ସହିତ ସଙ୍ଗତି କରିବାର ଅଛି, ଆମକୁ ଧୌତ ହେବାର ଅଛି, ପରିଷ୍କୃତ ହେବାର ଅଛି, ପାପ କ୍ଷମା ପାଇବାର ଅଛି। ପ୍ରିୟ ଲୋକମାନେ, ସିମନ କ'ଣ କହିଲେ? ସିମନ ପିତର ତାହାଙ୍କୁ କହିଲେ, "ପ୍ରଭୁ, କେବଳ ମୋର ପାଦ ନୁହେଁ, ମୋର ହସ୍ତକ ଓ ମସ୍ତକ ମଧ୍ୟ।" ଯୀଶୁ ତାଙ୍କୁ କହିଲେ, "ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ।" ପ୍ରିୟ ଲୋକମାନେ, ଯେ ସ୍ନାନ କରିଅଛି, ଥରେ ସ୍ନାନ କରାଯାଏ ଆଉ ଜ୍ୱର ଖାଇବା ଆଗରୁ ସେମାନେ ହାତ ଏବଂ ପାଦକୁ ଧୁଆଯାଏ। ପ୍ରିୟ ଲୋକମାନେ, ବର୍ତ୍ତମାନ ଏଇ ବିଷୟ ତୁମେ ଆମେ ଆତ୍ମିକ ବିଷୟରେ ଟିକେ ଚିନ୍ତା କରିବା। ପାଦ ପ୍ରକ୍ଷାଳନର ଅର୍ଥ କ'ଣ? ସ୍ନାନ ଏବଂ ହାତ ପାଦ ଧୋଇବା ଦୁଇଟା ଅନ୍ୟ ବିଷୟ। ସ୍ନାନ କମ୍ପ୍ଲିଟ୍ ଏବଂ ବାଥିଂ ହୋଇଥାଏ ଥରେ। ଆମେ ଦିନକୁ ଥରେ ବାଥିଂ କରିଥାଉ, ଆବଶ୍ୟକତା ସମୟରେ ଦୁଇଥର ମଧ୍ୟ କରିଥାଉ। କିନ୍ତୁ ଥରେ ବାଥିଂ ହେଲା ପରେ ଆପଣ ବାରମ୍ବାର ହାତ ଧୋଇବେ, କିନ୍ତୁ ବାରମ୍ବାର ଗାଧୋଇ ପାରିବେ ନାହିଁ। ଥରେ ସ୍ନାନ କରିବେ, ହାତ ପାଦ ଆବଶ୍ୟକତା ଅନୁସାରେ ଧୁଅନ୍ତୁ। ଏହାର ଆତ୍ମିକ ଅର୍ଥ ଅଛି। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କ ସହିତ ଆମେ ଯେତେବେଳେ ଆତ୍ମିକ ଯାତ୍ରା ଆମେ କରୁଅଛୁ, ଆମକୁ ଥରେ ସ୍ନାନ କରିବା। ସ୍ନାନର ଅର୍ଥ ହେଉଛି, ଆମ ପ୍ରିୟ ଲୋକମାନେ, ଉଦ୍ଧାର। ଆଉ ଏ ଉଦ୍ଧାର ଥରେ ପାଇବେ ପ୍ରଭୁ ଯୀଶୁଙ୍କ ନାମରେ, ତାଙ୍କ ରକ୍ତ ଦ୍ୱାରା ପରିଷ୍କୃତ ହେବା, ଉଦ୍ଧାର ପାଇବା। କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଅନେକ ସମୟରେ ଆମ ଜୀବନରେ ଭୁଲ ହୋଇଥାଏ, ପାପ ହୋଇଥାଏ। ତା ପାଇଁ ଆମକୁ ହାତ ଧୋଇବାର ଅଛି, ବାକ୍ୟ ଅନୁସାରେ ପାପ କ୍ଷମା ମାଗିବାର ଅଛି ଆଉ ତାକୁ ଛାଡ଼ିବାର ଅଛି। ଏହା ହେଉଛି ପାଦ ପ୍ରକ୍ଷାଳନ। ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଳ ଦ୍ୱାରା ପାଦ ପରିଷ୍କାର କରିବା, ଏଇ ଜଳଟା କ'ଣ? ଏଇ ଜଳ ହେଲା ପରମେଶ୍ୱରଙ୍କର ବାକ୍ୟ ଅଟେ। ପ୍ରିୟ ଲୋକମାନେ, ଆମେ ଦେଖିବା ଏଫିସୀୟ ପୁସ୍ତକ 5 ଅଧ୍ୟାୟର 26 ପଦ ଦେଖିବା। ମୁଁ ପଢ଼ିବି ଆପଣଙ୍କ ନିମନ୍ତେ ଏଫିସି ପୁସ୍ତକ 5 ଅଧ୍ୟାୟର 26 ପଦ। ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାଙ୍କୁ ପରିଷ୍କାର କରି ପବିତ୍ର କରନ୍ତି। ପ୍ରଭୁ ଯୀଶୁଙ୍କ ସହିତ ସହଭାଗିତା ହେବା ଆଗରୁ ପରିଷ୍କୃତ ହେବା ଆବଶ୍ୟକତା। ପ୍ରିୟ ଲୋକମାନେ, ଯଦି ଆମେ ତାଙ୍କ ସହିତ ଅନନ୍ତ ସହଭାଗିତା କରିବା ପାଇଁ ଚାହୁଁଛୁ, ପାପ କ୍ଷମା ହେବାର ଅଛି, ଉଦ୍ଧାର ପାଇବାର ଅଛି। ଆମେ ଯେପରି ଭୋଜନ କରିବା ଆଗରୁ ଆମେ ହାତ ପାଦକୁ ଆମେ ଧୋଇଥାଉ, ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କ ସହିତ ଅନନ୍ତ ସହଭାଗିତା କରିବା ନିମନ୍ତେ ଜଣେ ବ୍ୟକ୍ତିର ପାପ କ୍ଷମା ହୋଇ ଉଦ୍ଧାର ପାଇବାର ଆବଶ୍ୟକତା ଅଛି। ସ୍ନାନ କରିବା ଅର୍ଥ ହେଉଛି ଉଦ୍ଧାରକୁ ଦର୍ଶାଇଥାଏ। ପ୍ରିୟ ଲୋକମାନେ, ଜଳ ଯେପରି ପରିଷ୍କାର କରିଥାଏ, ପରିଷ୍କାର, ସେହିପରି ପ୍ରଭୁଙ୍କର ବାକ୍ୟ, ତାଙ୍କ ରକ୍ତ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସହଭାଗିତା କରିବା ନିମନ୍ତେ ପରିଷ୍କୃତ କରିଥାଏ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ହାଲେ। ଏଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ତିନୋଟି ବିଷୟ କହିବି ପରିଷ୍କୃତ ବିଷୟରେ। ଆମେ କିପରି ପରିଷ୍କୃତ ହୋଇଥାଉ? ପ୍ରିୟ ଲୋକମାନେ, ଜଳ ଦ୍ୱାରା ଯେପରି ଆମେ ସ୍ନାନ କରିବା ଦ୍ୱାରା ପରିଷ୍କୃତ ହୋଇଥାଉ, ଠିକ୍ ସେହିପରି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରିଷ୍କୃତ କରିଥାଏ। ଆମେମାନେ ପଢ଼ିବା ଯୋହନ ପୁସ୍ତକ 15 ଅଧ୍ୟାୟର 3 ପଦ ପଢ଼ିବା। ମୋ ସହିତ ବାହାର କରନ୍ତୁ ଆପଣମାନେ। ଯୋହନ ପୁସ୍ତକ 15 ଅଧ୍ୟାୟ 3 ପଦ ଲେଖା ଅଛି, "ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ।" ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରିଷ୍କୃତ କରିଥାଏ। ବାକ୍ୟ ପଢ଼ିଲା ପରେ ବାକ୍ୟ ଯାହା କହୁଛି, ତାହା ଗ୍ରହଣ କରି ତତ୍ ଅନୁସାରେ ଯେତେବେଳେ ଆମେ କାର୍ଯ୍ୟ କରିଥାଉ, ପାପକୁ ଛାଡ଼ିଥାଉ, ଆମେମାନେ ପରିଷ୍କୃତ ହୋଇଥାଉ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ଦ୍ୱିତୀୟ ବିଷୟ ହେଲା, ପ୍ରଭୁ ପବିତ୍ର ଆତ୍ମା ଆମମାନଙ୍କୁ ପରିଷ୍କୃତ କରିଥାଏ। ଆମେ ପଢ଼ିବା ପ୍ରଥମ କରିନ୍ଥୀ 6 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀ 6 ଅଧ୍ୟାୟର 11 ପଦ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ। କି ପ୍ରକାର? ଆମେ ଯଦି 9 ଏବଂ 10 ପଦ ପଢ଼ିବା, ଲେଖା ଅଛି, ଆପଣମାନେ ପରେ ପଢ଼ି ନେବେ। ଆଉ ତୁମ ପାପ ବିଷୟରେ ଲେଖା ଅଛି, ପଢ଼ିଦେବି କି? ଅବା ଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ମୂର୍ତ୍ତିମା ପୂଜକ କି ପରଦାରିକ ଓ ସ୍ତ୍ରୀବତ୍ ଆଚାରୀ, ଏପରି ପାପ ବିଷୟରେ ଲେଖା ଅଛି। ଏହିପରି ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। 11 ପଦରେ ଲେଖା ଅଛି, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ। ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା ଆମକୁ ପବିତ୍ରକୃତ କରନ୍ତି। କାହିଁକି? ଆମକୁ ପବିତ୍ର କରି ଯୀଶୁଙ୍କ ପରି ଆମକୁ ବନାଇବା ପାଇଁ, ଯଦ୍ୱାରା ଆମେ ପିତାଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ସହଭାଗିତା କରିବା ନିମନ୍ତେ ପବିତ୍ର ଆତ୍ମା ପରିଷ୍କୃତ କରନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରିଷ୍କୃତ କରିଥାଏ। ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ପରିଷ୍କୃତ କରିଥାଏ, ପ୍ରିୟ ଲୋକମାନେ। ଏବଂ ପ୍ରଭୁ ଯୀଶୁଙ୍କର ରକ୍ତ ପଢ଼ିବା। ପ୍ରଥମ ଯୋହନ 1 ଅଧ୍ୟାୟର 7 ପଦ ପଢ଼ିବା। ମାନେ ମୁଁ ଆପଣଙ୍କୁ ପଢ଼ିବି ପ୍ରଥମ ଯୋହନ, John Gospel chapter 1 verse 7 ପଢ଼ୁଛି ଆପଣଙ୍କ ପାଇଁ, ଶୁଣନ୍ତୁ। କିନ୍ତୁ ସେ ଯେପରି ଜ୍ୟୋତିର ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କୃତ, ପରିଷ୍କାର କରେ। ପ୍ରଭୁ ଯୀଶୁଙ୍କ ରକ୍ତରେ ସେତେ ପାୱାର ଅଛି, ତାଙ୍କ ରକ୍ତରେ ଦମ ଅଛି। ପ୍ରିୟ ଲୋକମାନେ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। କାହିଁକି? ମଣିଷର ଜୀବନ ରକ୍ତରେ ଥାଏ। ଏଣୁ ତାର ପ୍ରାୟଶ୍ଚିତ ରକ୍ତ ଦ୍ୱାରା ହେଇଥାଏ। ଏବଂ ପ୍ରଭୁ ଯୀଶୁ ମୋ ପାଇଁ, ଆପଣ ପାଇଁ, ସମସ୍ତ ମାନବ ଜାତିକୁ ସେ ପ୍ରେମ କଲେ ଏବଂ ତାଙ୍କର ପାପର ପ୍ରାୟଶ୍ଚିତ ନିଜେ ବଳିଦାନ ହେଇଛନ୍ତି। ତାଙ୍କ ରକ୍ତରେ ସେ ଦମ ଅଛି, ପବିତ୍ର ରକ୍ତ। ସେ ଆମ ପାଇଁ ବଳିଦାନ ହେଲେ। ଇସ୍ରାଏଲ ଲୋକମାନେ କିପରି ସେମାନେ ମୁକ୍ତ ହେଲେ? ପ୍ରଭୁଙ୍କର ବିଧିକୁ ବିଶ୍ୱାସ କଲେ ଏବଂ ପାଳନ କଲେ। ଗୋଟେ ପୁଂ ଶାବକକୁ ସେମାନେ ବଳି କରି ତାର ରକ୍ତକୁ ଆଣିକରି ଘରେ ଚୌକଟରେ ଲଗାଇଲେ। ସେମାନେ ବିଶ୍ୱାସ କଲେ ଏବଂ ସେ ରକ୍ତ ଦ୍ୱାରା ସେମାନେ ବଞ୍ଚିଗଲେ। ଆଜି ଯୀଶୁଙ୍କ ରକ୍ତ ଆପଣଙ୍କୁ, ଆପଣଙ୍କ ପରିବାର, ପୁଣି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପାଇବ। କାରଣ ଈଶ୍ୱର ଜଗତ ଏଡ଼ି ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଣୁ ପାଦ ପ୍ରକ୍ଷାଳନ କରିଥାଏ। ଆମେ ଯିବା ସମୟରେ ଅନେକ ସମୟରେ ଧୂଳି ଲାଗିଥାଏ। ପ୍ରିୟ ଲୋକମାନେ, ଧୂଳି ମାଟି, ଏହା ମଣିଷର ପାପକୁ ଦର୍ଶାଇଥାଏ ଏବଂ ଏହି ପାଣିଟା ପ୍ରଭୁଙ୍କର ବାକ୍ୟକୁ ଦର୍ଶାଇଥାଏ। ଆମକୁ ବାକ୍ୟ ଦ୍ୱାରା ପରିଷ୍କୃତ ହେବାର ଅଛି। ସ୍ନାନ କରିବାର ଅର୍ଥ ପ୍ରଭୁ ଯୀଶୁ କ'ଣ କରେ? ପିତର କହନ୍ତି, ପ୍ରଭୁ, ହଁ ଠିକ୍ ଅଛି, ମୋର ହାତ ବି ଧୋଇ ଦିଅନ୍ତୁ, ମୋର ମୁଣ୍ଡ ବି ଧୋଇ ଦିଅନ୍ତୁ। ଆରେ, ପ୍ରଭୁ ଯୀଶୁ କହିଲେ ଯେ ସ୍ନାନ କରିଅଛି, ତାକୁ ହାତ ଏବଂ ପାଦ ଧୋଇବା। ସ୍ନାନ ଥରେ କରିବେ, ହାତ ପାଦ ବାରମ୍ବାର ଧୋଇବେ। ଉଦ୍ଧାର ଥରେ ପାଇବେ ଏବଂ ବାରମ୍ବାର ଭୁଲ ଭଟକା କଲେ ପଶ୍ଚାତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଠାରେ କ୍ଷମା କରନ୍ତୁ। ଏହା ହେଉଛି ପାଦ ଏବଂ ହାତର ପ୍ରକ୍ଷାଳନ ଅଟେ, ପ୍ରିୟ ଲୋକମାନେ। ସୋ ପ୍ରିୟ ଲୋକମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ସେ ପାଦ ଧୋଇଲେ ଆଉ ସେମାନେ ଭୋଜନ କଲେ। ଆଉ ସେ ପରିଷ୍କୃତ କରନ୍ତି ତାଙ୍କର ବାକ୍ୟ ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ଏବଂ ଆତ୍ମାଙ୍କ ଦ୍ୱାରା, ତାଙ୍କ ସହିତ ଆମେ ସହଭାଗିତା କରିବା ନିମନ୍ତେ। ଆଉ ଅନନ୍ତ ସହଭାଗିତାରେ ଆପଣ ପ୍ରବେଶ କରିପାରିବେ। ସମୟ ବେଶୀ ହେଇଯାଉଛି। ଏଣୁ ପ୍ରିୟ ଲୋକମାନେ, ଆଜିର ସେବା ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ନିଜେ ସେବା କଲେ। ଲେଖା ଅଛି, ମୁଁ ସେବା ପାଇବା ପାଇଁ ଆସିନାହିଁ, ମୁଁ ସେବା କରିବା ପାଇଁ ଆସିଥିଲି। ପ୍ରଭୁ ଯୀଶୁ ଯାହା ସେବା କରୁଥିଲେ, ତାହା ଅନ୍ୟମାନଙ୍କୁ ଶିକ୍ଷା ଦେଲେ। ତାଙ୍କର କାର୍ଯ୍ୟ ଏବଂ ତାଙ୍କର ଶିକ୍ଷା ଗୋଟେ ଥିଲା। ସେ ଯାହା କରୁଥିଲେ, ତାହା ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଏଣୁ ପ୍ରିୟ ଲୋକମାନେ, ଆଜି ଆମେ ଯୀଶୁ ସେବା କରୁଥିଲେ, है ନା? କିନ୍ତୁ ଯୀଶୁ ସେବା କରୁଥିଲେ ଏବଂ ସେ କହୁଥିଲେ। ଆମେ କହିଥାଉଁ, ସେବା କରିନଥାଉଁ। ଯୀଶୁ ନିଜେ କରୁଥିଲେ। ଏବେ ଆମେ ଅନ୍ୟମାନଙ୍କୁ ସେବା କରିବା ପାଇଁ ଚାହୁଁଛୁ। ଆମେ ସେବା କରିବା ପାଇଁ ଚାହୁଁନୁ, ଆମେ ସେବା ପାଇବା ପାଇଁ ଆମେ ଚାହୁଁଛୁ। ସେ ସମସ୍ତଙ୍କର ସେବା କରୁଥିଲେ। ଆମେ ଚାହୁଁଛୁ ସମସ୍ତେ ଆମମାନଙ୍କର ସେବା କରନ୍ତୁ। ଏଣୁ ଗୋଟିଏ ଆଦର୍ଶ ଆମେ ଯୀଶୁଙ୍କ ଠାରୁ ଶିଖୁ। ପ୍ରିୟ ଲୋକମାନେ, ଯୀଶୁ ଅନ୍ୟମାନଙ୍କର ସେବା କଲେ, ଅନ୍ୟମାନଙ୍କର ମୁକ୍ତି ପାଇଁ ମୂଲ୍ୟ ଦେଲେ, ସେ ନିଜର ପ୍ରାଣକୁ ସେ ଦେଇଦେଲେ। ଏଣୁ ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ମୋ ଠାରୁ ଶିଖ। କାହାଠାରୁ ଶିଖିବା? ଯୀଶୁଙ୍କ ଠାରୁ ଆପଣ ଏବଂ ମୁଁ ଶିଖିବା, ପ୍ରିୟ ଲୋକମାନେ। ଏଣୁ ଇସ୍ରାଏଲ ଲୋକମାନେ ଏଇ ନିସ୍ତାର ପର୍ବ ସେମାନେ ପାଳନ କରନ୍ତି ଏବଂ ସେଇ ନିସ୍ତାର ପର୍ବର ସୋ ମେମ୍ନା ହେଲେ ପ୍ରଭୁ ଯୀଶୁ। ଗୋଟେ ବାକ୍ୟ ପଢ଼ିବା, ସମୟ ବେଶୀ ହେଇଯାଇଛି, ମୁଁ ପ୍ରାର୍ଥନା କରିବି। ପ୍ରଥମ କରିନ୍ଥୀ 5 ଅଧ୍ୟାୟ ମୁଁ ପଢ଼ି ନେବି ଆପଣଙ୍କ ପାଇଁ। ପ୍ରଥମ କରିନ୍ଥୀ 5 ଅଧ୍ୟାୟ, 5 ଅଧ୍ୟାୟର 7 ଏବଂ 8 ପଦ। ତୁମେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇ, ଖ୍ରୀଷ୍ଟ ବଳିକୃତ ହୋଇଅଛନ୍ତି। ଏଣୁ ପ୍ରିୟ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁଙ୍କୁ ଶୁକ୍ରବାର ଦିନ ବଳି ହେଲା। ଇସ୍ରାଏଲମାନଙ୍କ ଯେଉଁ ନିସ୍ତାର ପର୍ବ ଥିଲା, ସେହି ଦିନ ସେମାନେ ଯେଉଁ ବଳି କରନ୍ତି, ସେ ବଳି ସମୟରେ ପ୍ରଭୁ ଯୀଶୁଙ୍କୁ ବଳିଦାନ କରାହେଇଛି, ବଳିକୃତ ହୋଇଛନ୍ତି। ସେ ଆମ ପାଇଁ ରକ୍ତ ବୋହିଛନ୍ତି, ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅଛି। ପ୍ରିୟ ଲୋକମାନେ, ଏଣୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ, ସେବକ ଯୀଶୁ, ସେ ସେବା କରିବା ପାଇଁ ଆସିଥିଲେ। ଆମ ପାଇଁ ଉଦ୍ଧାର ପାଇଁ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅଛି। ଏଣୁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ଲୋକମାନେ, ଏଣୁ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ମୋତେ ପୁଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଲୋକମାନେ, ଯୀଶୁ ନିଜେ, ପ୍ରଭୁ ଯୀଶୁ କ'ଣ କହିଲେ? ମୁଁ ଗୁରୁ ହୋଇକରି ତୁମ ପାଦ ଧୋଇଛି। ଅର୍ଥାତ୍ ପ୍ରଭୁ ଯୀଶୁ ଗୋଟେ ବିଷୟ କହିଲେ, ମୁଁ ଯେପରି କରିଅଛି ତୁମେମାନେ ଅନ୍ୟମାନଙ୍କ ସହିତ କର। ମୁଁ ଯଦି ଗୁରୁ ହୋଇକରି କରିଛି, ତୁମ ପାଇଁ કોઈ ବାହାନା ଚଳିବ ନାହିଁ। ତୁମେ ମୋତେ ଠିକ୍ ସେହିପରି କର। ମୁଁ ଯାହା କରିଛି, ତୁମେ ଅନ୍ୟମାନଙ୍କ ସହିତ କର। ଏଣୁ ମୋତେ ଏବଂ ଆପଣଙ୍କୁ ଶିଖିବାର ଅଛି କାହାଠାରୁ? ଯୀଶୁଙ୍କ ଠାରୁ। ଆସୁ ଆମେ ସେବା କରୁ। ଅନ୍ୟ ସେବା ପାଇବା ପାଇଁ ଚାହୁଁ ନ, ସେ ନିଜ ସେବା କଲେ। ନିଜକୁ ପ୍ରଭୁଙ୍କୁ ସମର୍ପଣ କରି ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଧନ୍ୟବାଦ ଦେଉଛି ଆଜିର ଦିନ ପାଇଁ। ପ୍ରଭୁ ଯୀଶୁ, ଆପଣ ନିଜେ ଗୁରୁ ଏବଂ ପ୍ରଭୁ ହେଇ ଶିଷ୍ୟମାନଙ୍କର ପାଦ ଧୋଇଲେ। ଆପଣ ଚାହିଁଥିଲେ, "ହେ ସିମନ, ତୋ ପାଦ ଧୋଇଦେ" କହିଥାନ୍ତେ। ଲେକିନ୍ ଆପଣ ସେପରି କହେ ନାହିଁ। ନିଜେ ଆପଣ ପାଦ ଧୋଇଲେ, ଗାମୁଛାକୁ ପୋଛିଲେ, ଅନ୍ୟମାନଙ୍କର ସେବା କଲେ। ଆମକୁ ଏକ ସେବାର ହୃଦୟ ଦିଅ ପ୍ରଭୁ। ଆମେ ସେବା ପାଇବା ପାଇଁ ଚାହିଁଥାଉ, କିନ୍ତୁ ସେବା କରିବା ପାଇଁ ଚାହିଁନଥାଉ। ଏଣୁ ମୋତେ ପୁଣି ଏହି ବାକ୍ୟ ଶୁଣିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏପରି ଏକ ହୃଦୟ ଏବଂ ମନ ଦିଅନ୍ତୁ, ସେବା କରିବାର ହୃଦୟ ଦିଅନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣ ଗୌରବ ପାଆନ୍ତୁ ଏବଂ ଶୁଣିଥିବା ଭାଇ ଭଉଣୀମାନେ ସମସ୍ତେ ଆଶୀର୍ବାଦ ପାଆନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁଙ୍କର ଗୌରବ ହଉ। ମୋ ପାଳକ ରେଭରେଣ୍ଡ ସରୋଜ ବାରିକ। ଆପଣ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଏବଂ ନମସ୍କାର। ଏହି ବାକ୍ୟ ଶୁଣିଥିବା ଦ୍ୱାରା, thank you for watching the program. May God bless you. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଧନ୍ୟବାଦ। God bless you all.